ବିଲ ସାରା ସାର ପାଣି ଲାଗି ଦେହ ମୋର କୁଣ୍ଡେଇ ହେଲାଣି। କୋଉଠି କୋଉଠି ସାର ପାଣି ଲାଗିଛି ଆଉ କୋଉଠି କୋଉଠି କୋଉ ଭଳିଆ କୁଣ୍ଡେଇ ହେଉଛି ଚାଲନ୍ତୁ ଟିକେ ଭଲସେ ଆଜି ଦେଖିବା। এই ବିଲକୁ ଗଲେ ତ ଖାଲି ଗୋଡ଼ରେ ଆଉ ହାତରେ ସାର ପାଣି ଲାଗିକି କୁଣ୍ଡେଇ ହେବା କଥା। ୟାଙ୍କର କ'ଣ ଗୋଟା ଦେହ ତଳରୁ ଉପରେ ଯାଏ ଗୋଟା ସାର ପାଣି ଲାଗିକି ଗୋଟା କୁଣ୍ଡେଇ ହେଉଛି, ଗୋଲ ଗୋଲ ଡାକୁଛି, ସଲସଲ ଡାକୁଛି, କିଛି ବୁଝିବ ନାହିଁ। ୟାଙ୍କର ଉପରେ ଯାଏ ସାର ପାଣି କେମିତି ଚାଲିଗଲା? ଆଉ ସାର ପାଣି ଲାଗିଛି ନା ଜୁକ ଆଉ ଉପରକୁ ଚଢ଼ି ଯାଇଛି, ସେଥିପାଇଁ ୟାଙ୍କର ଗୋଟା ଆଡ଼ ଖାଲି ଗୋଲ ଗୋଲ ଡାକୁଛି ଆଉ ସଲସଲ ଡାକୁଛି। ହଁ ଦେଖୁନାହାନ୍ତି ଭଲସେ। ମତେ ଲାଗୁଛି ଏ ବର୍ଷ ଏ ବିଲ ପାଣିର ଟିକେ ଗଲକୁ ଦୋଷ ବାହାରିଛି ଆଉ ସେଇଥିପାଇଁ ସମସ୍ତକାର ଉପର ତଳ ଯାଇ ଚଢ଼ି ଯାଉଛି, ସମସ୍ତକାର ଖାଲି ଗୋଲ ଗୋଲ ଡାକୁଛି, ସଲସଲ ଡାକୁଛି ଆଉ। ହଁ ତମେ ସ୍ତ୍ରୀ ଲୋକ ଗୁଡ଼ା ତ ଘରେ ବସିବ, ତମେ ସ୍ତ୍ରୀ ଲୋକ ଗୁଡ଼ା କାହିଁକି ବିଲକୁ ଯାଉଥିଲ? ତମର ସାର ପାଣି ଲାଗିକି ଗୋଟା ଗୋଲ ଗୋଲ ଡାକୁଛି, ସଲସଲ ଡାକୁଛି ଆଉ। ହଁ ତମ ବିଲକୁ ଯିବା କଥା ନୁହଁ, ତମେ ଘରେ ବସିବା କଥା ନା ଆଉ। ଆଉ ତମ ବିଲକୁ ଗଲ ବୋଲି ଗୋଟା ସାର ପାଣି ଲାଗି ଗୋଟା ତମର ସଲସଲ ସଲସଲ ଡାକୁଛି ଆଉ ଗୋଲ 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 ଡାକୁଛି। ହଁ